ଘଟିଛି ଟ୍ରେନ୍ ଦୁର୍ଘଟଣା ଲାଇଚ୍ୟୁତ ହୋଇଛି ଏକ ମାଲବାହୀ ଟ୍ରେନ୍ ଆଜି ସକାଳ ସମୟରେ ପଶ୍ଚିମବଙ୍ଗ ଜଳପାଇଗୁଡ଼ିର ମୟନାଗୁଡ଼ି ଷ୍ଟେସନରେ ଘଟିଛି ଏପରି ଅଘଟଣ ଯାହାକି ଏକ ମାଲବାହୀ ଟ୍ରେନର ପାଞ୍ଚଟି ବଗି ଲାଇଞ୍ଚ୍ୟୁତ ହୋଇଥିବା ଦେଖିବାକୁ ମିଳିଛି ତେବେ ସୂଚନା ଅନୁସାରେ ଆଜି ସକାଳ ସାଢେ ଛଅଟାରେ ଆଲିପୁରଦ୍ୱାର ଡିଭିଜନର ନୂଆ ମୟନାଗୁଡ଼ି ଷ୍ଟେସନରେ এক মালবাহী ট্রেন্র পাঁচটি ওয়াগন লাইনঞ্চ্যুত হয়েছে এই কারণর রেও চলাচল বাধাপ্রাপ হয়ে অটকি রয়েছে সেপটে ট্রেন দুর্ঘটনা সম্পর্কের সূচনা পাইব মাত্রে সঙ্গে সঙ্গে রেলা অধিকারী মানে ঘটনাসল পে জায় যে এই দুর্ঘটনা যোগ ষেসন জলযোগাণ পাইপ লাইন ক্ষতিগ্রস্ত হয়েছে ତେଣୁ ସମ୍ପ୍ରତି ମରାମତି ପାଇଁ କାମ ଚାଲିଥିବା ବେଳେ ଏହି ରୁଟ୍ ଦେଇ ଯାଉଥିବା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି ଏଥିସହିତ ଅନେକ ଟ୍ରେନ୍ର ଗତିକୁ ପରିବର୍ତ୍ତନ କରାଯାଇଛି ତେବେ ଖୁବ୍ ଶୀଘ୍ର ମରାମତି କାମ ସରିବ ବୋଲି ରେଳ ଅଧିକାରୀମାନେ ସୂଚନା ଦେଇଛନ୍ତି ହେଲେ କେଉଁ କାରଣ ଯୋଗୁଁ ଏହି ଦୁର୍ଘଟଣା ଘଟିଲା ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ